ଅମରଧା ରୋଡ ସମବାୟ ସମିତିର ସିଇଓ କଲେ ଧାନ ମଣ୍ଡିର ଉଦ୍ଘାଟନ। ବସ୍ତା ବ୍ଲକ ଅଞ୍ଚଳରେ ଧାନ ଅଭାବୀ ବିକ୍ରିକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଚଳିତ ବର୍ଷ ବହୁ ବାଧାବିଘ୍ନ ସତ୍ତ୍ୱେ ଧାନ ଚାଷ କରି ଚାଷୀ ବହୁ କଷ୍ଟରେ ଅମଳ କରିଥିବା ବେଳେ ମାତ୍ର ଧାନ ମଣ୍ଡି ଖୋଲାଯାଇ ନଥିବାରୁ ଗୁଜୁରାଣ ମେଣ୍ଟାଇବା ପାଇଁ ଦଲାଲଙ୍କୁ କମ୍ ଦାମରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ। ତେବେ ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ସ୍ଥିତ ଅମରଧା ରୋଡ ସମବାୟ ସମିତିର ସିଇଓ ତଥା ସମବାୟ ସମିତିର ସଭାପତି ସୁବ୍ରତ ଭୂଷଣ ତ୍ରିପାଠୀ ସୋମବାର ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି। ଏହି ସମବାୟ ସମିତିର ସମ୍ପାଦକ ନିରଞ୍ଜନ ପାତ୍ରଙ୍କ ପୌରୋହିତ୍ୟରେ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ରବୀନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ତଥା ଧାନ କ୍ରୟ କମିଟି ସଦସ୍ୟ ଶମ୍ଭୁନାଥ ସେଠୀ, ମଦନ ମୋହନ ପାଲ, ଭଗୀରଥୀ ପରିଡ଼ା, ବାଲେଶ୍ୱର ଆରଏମସି କର୍ମଚାରୀ ଗୋବିନ୍ଦ ଚନ୍ଦ୍ର ଜି ପ୍ରମୁଖ ଯୋଗ ଦେଇଥିଲେ। ସମବାୟ ସମିତିର କର୍ମଚାରୀ ଗୌରାଙ୍ଗ ପାତ୍ର, ନିଶିକାନ୍ତ ପରିଡ଼ା, ରବୀନ୍ଦ୍ର ସୁର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ପରିଚାଳନା ସହଯୋଗ କରିଥିଲେ। ତେବେ ମଣ୍ଡି ଖୋଲାଯାଇଥିବାରୁ ଏକ ପ୍ରକାର ଚାଷୀଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ ଚାଷୀ ସୁଜୟ ଚଣ୍ଡ, ଲକ୍ଷ୍ମଣ ପାତ୍ର, ରବୀନ ରାଉଳ, ବରେନ୍ଦ୍ର ସେନାପତି, ଶିଶିର ପ୍ରଧାନ, ଚିତ୍ତ ସାହୁ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଆଜତକ ଓଡ଼ିଶା।